ଆଜି ସନ୍ଧ୍ୟା 7:00। ଆଚ୍ଛା ଆପଣ ମାନେ ପଲ୍ଲବୀକୁ କାହିଁକି ସାଙ୍ଗରେ ନେଇକି ଆସିନାହାନ୍ତି? ମାନେ ଆଜି ଗୋଟେ ଝିଅର ଏନଗେଜମେଣ୍ଟ ଅଛି, ତା ହାତରେ ମେହେନ୍ଦି ଲଗେଇବାକୁ ପଲ୍ଲବୀ ଯାଇଛି, ଆଉ କହିଛି ଜଲ୍ଦି ମେହେନ୍ଦି ଲଗେଇ ସାରି ଏଠିକି ଆସିଯିବ। ଭାଇ କ'ଣ ହେଲା? ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ମ୍ୟାଡ଼ାମ। ହେ ଭଗବାନ, ଏବେ କ'ଣ କରିବି? ଆଜି ସନ୍ଧ୍ୟା 7:00 ଏବେ କେବଳ ସିଦ୍ଧାର୍ଥ।